ସ୍ୱଚ୍ଛତା ନାଁରେ ମହାଦୁର୍ନୀତି। ଗରିବ ନିରୀହ ଆଦିବାସୀ ମାନଙ୍କ ନାଁରେ ନିମ୍ନ ମାନର ପାଇଖାନା କାମ କରି ଠିକାଦାର ଛୁ। କେଉଁଠି ପାଇଖାନାରେ ପ୍ୟାନ୍ ବସିନି ତ ଆଉ କେଉଁଠି ବାଲି ଉପରେ ପ୍ୟାନ୍ ବସାଯାଇଛି, ପୁଣି କେଉଁଠି ପ୍ଲାଷ୍ଟର ଉଠିଗଲାଣି ତ ଆଉ କେଉଁଠି କାଠ ବଦଳରେ ବାଉଁଶ ଉପରେ ଧୁଆ ହୋଇଛି ଆଜବେଷ୍ଟେସ। ଫଳରେ ନିର୍ମାଣ ହୋଇଥିବା ପାଇଖାନାଗୁଡ଼ିକ ବ୍ୟବହାର ଉପଯୋଗୀ ନହେବାରୁ ଲୋକମାନେ ବାଧ୍ୟ ହୋଇ ବାହାରକୁ ମଳତ୍ୟାଗ କରିବାକୁ ଯାଉଛନ୍ତି। ଆମେ କହୁଛୁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ଅଧୀନ ପାଦପଥର ଆଦିବାସୀ ବସ୍ତିର ଗରିବ ଆଦିବାସୀଙ୍କ ଦୁଃଖ ଦୁର୍ଦ୍ଦଶା କଥା। ଏହି ବସ୍ତିରେ 70ରୁ 80 ଆଦିବାସୀ ପରିବାର ବସବାସ କରନ୍ତି। 4-5 ମାସ ପୂର୍ବେ କିଛି ଠିକାଦାର ଆସି ସେମାନଙ୍କ ନାଁରେ ସରକାରୀ ଯୋଜନାରେ ପାଇଖାନା ଆସିଥିବା ସହ ନିର୍ମାଣ କରାଇଦେବାକୁ କହି ସେମାନଙ୍କଠୁ ଆଧାର କାର୍ଡ ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ରାତାରାତି ନିମ୍ନ ମାନର ପାଇଖାନା ନିର୍ମାଣ କରି ଠିକାଦାର ଚମ୍ପଟ ମାରିଥିଲେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ତଦନ୍ତ ଦାବି ହୋଇଛି। ଲାଟ୍ରିନ୍ ଆଜ୍ଞା ଆମର 4-6 ମାସ ହେଲାଣି କାମଟା ହେଇଛି, କିନ୍ତୁ ଗୋଟା ଗୋଟା ପରିବାର 4-6ଟା 5ଟା ଏମିତି ଲାଟ୍ରିନ୍ ହେଇଛି, ଯେଉଁମାନଙ୍କର 18 ରୁ ଏଭବ୍ ସେମାନଙ୍କର ସମସ୍ତଙ୍କର ଲାଟ୍ରିନ୍ ଆସିଛି ବୋଲି କଣ୍ଟ୍ରାକ୍ଟର ମାନେ 2-3 ଜଣ ଆସିକି ଛଡ଼ାରମ୍ପା ହେଲେ। ଲୋକ ସମସ୍ତେ ଆମ ଗାଁର ଲୋକ ସମସ୍ତେ 18 ରୁ ଏଭବ୍ ଯେଉଁମାନେ ଅଛନ୍ତି ତାଙ୍କର ଆଧାର କାର୍ଡ଼ ସବୁ ତାଙ୍କୁ ଦେଲେ, କିନ୍ତୁ କାମଟା ହେଲା ତା ଭିତରେ ଫ୍ୟାନ୍ ବସି ନାହିଁ, ନନ୍ଦ ବସି ନାହିଁ, ନନ୍ଦଗୁଡ଼ା ରାସ୍ତା କଡ଼ରେ ଯେ ଯାହା ଘରେ ଥୋଇ ଦେଇକି ପଳେଇଛନ୍ତି, 4-6 ମାସ ହେଲାଣି ଆଉ ଦେଖା ନାହିଁ। ଲାଟ୍ରିନ୍ ଆମେ କେମିତି ବ୍ୟବହାର କରିବୁ? ଲାଟ୍ରିନ୍ଟା ଆମର ନନ୍ଦ ବସି ନାହିଁ, ଫ୍ୟାନ୍ ଫ୍ୟାନ୍ କିଛି ନାହିଁ, ଆଉ ବ୍ୟବହାର କରିବୁ କ'ଣ? ଆଉ ଖାଲି ସିନା ଲାଟ୍ରିନ୍ ସିନା କରିଦେଇ ଯାଇଛନ୍ତି, ଖାଲି ନାଁକୁ ଗୋଟେ ଲାଟ୍ରିନ୍ କରିଦେଇଛନ୍ତି, ଲାଟ୍ରିନ୍ଟା ଆମର ବ୍ୟବହାର କରିଛି କରୁନୁ। ସ୍ୱଚ୍ଛତାକୁ ନେଇ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କିଛି ଅସାଧୁ କର୍ମଚାରୀ ଓ ଠକ ଠିକାଦାରମାନଙ୍କ ପାଇଁ ଏସବୁ ଯୋଜନାର ସୁଫଳ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହା ଏହି ଚିତ୍ରକୁ ଦେଖିଲେ ସ୍ପଷ୍ଟ ଅନୁମୟ। ଲାଟ୍ରିନ୍ କରାଯାଇଛି ସତ, କିନ୍ତୁ ଲାଟ୍ରିନ୍ ସୁବିଧା କିଛି ନାହିଁ। ଏକରେ ବନ୍ଧା ବସା ହେଇନି, ଫ୍ୟାନ୍ ବସା ହେଇନି, ପାଣି ସୁବିଧା ନାହିଁ, ଯିବୁ କେମିତି? କେଉଁ ଗୋଟେ କଣ୍ଟ୍ରାକ୍ଟ କରିଥିଲ କିନ୍ତୁ ଆମେ ଜାଣିନୁ ନା, କିନ୍ତୁ କରିକି ଯାଇଛନ୍ତି ସତ, କିନ୍ତୁ ଭଙ୍ଗାଭଙ୍ଗି ହେଇଛି। ଲାଟ୍ରିନ୍ ସବୁ କିଛି ତ ବସିନି ଆଜ୍ଞା, ଫ୍ୟାନ୍ ବସିନି, ନନ୍ଦ ବି ବସିନି, ଆଉ ଲୋକ ଆଉ କ'ଣ ବସିବେ କଣ୍ଟ୍ରାକ୍ଟରେ? ସେ 8ଟା କୁଆଡ଼େ ଆସିଥିଲା, ଟକିକି ଖାଇଦେଇଛି ଆଉ। ତେବେ ସରକାରୀ ସ୍ତରରେ କେବେ ଏହି ଠକ ଠିକାଦାରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। କଟକ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ତର୍କ ଷ୍ଟଡିନ୍।